ଆଜି ଆମେ ବନେଇବା ପଣସ କଠା ଆମଲେଟ୍। ଆପଣମାନେ ପଣସ କଠାର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ପଣସ କଠାକୁ ଏମିତି ଥରେ ରାନ୍ଧିକି ଦେଖନ୍ତୁ ନା, ଖାଇବାକୁ ବି ବହୁତ ଭଲ ଲାଗିବ। ରାଧେ ରାଧେ ବନ୍ଧୁମାନେ, ମିନୁ ଭେଜ୍ କିଚେନ୍ ଆଣ୍ଡ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ପ୍ଲିଜ୍ ଫଲୋ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା, ମୁଁ ଆଜି କେମିତି ପଣସ କଠା ଆମଲେଟ୍ କଲି ଦେଖିବା। ମୁଁ ପ୍ରଥମେ ପଣସ କଠାଟିକୁ ଆଳୁ ଆଉ ପଣସ କଠା ଲୁଣ ଦେଇ କିଛି ପ୍ରେସରରେ ସିଝେଇ ଦେଲି। ଏପଟେ କଡ଼େଇରେ ତେଲ ଗରମ କରି ଛୋଟ ଛୋଟ କାଟି ରଖିଥିବା ଆଳୁକୁ ମୁଁ ଟିକେ ଭାଜିଦେବି ଲାଲ ହେବା ପର୍ଯ୍ୟନ୍ତ। ମୁଁ ଆମଲେଟ୍ଟିକି ଆଳୁ ପକାଇ ତରକାରୀ କରିବି। ସେଥିପାଇଁ ଆମର ମସଲା ଦରକାର ଟମାଟୋ, ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ। ମୁଁ ପ୍ରଥମେ ରସୁଣ, କଞ୍ଚା ଲଙ୍କା, ଅଦାକୁ ଜିରା ଟିକେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଟମାଟୋକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜକୁ ବି ଛୋଟ ଛୋଟ କରି କାଟି ରଖିବା। ମୁଁ ଦୁଇଟି ପିଆଜ, ତିନୋଟି ପିଆଜ ନେଇଛି। ମୁଁ ୟାକୁ ଛୋଟ ଛୋଟ କରି କାଟି ରଖିଲି। ଦେଖନ୍ତୁ, ଆଳୁ ଆମର ଲାଲ ହୋଇ ଆସିଲାଣି। ଏଥିରୁ ଆମେ ବାହାର କରିଦେବା। ପ୍ରେସରରେ ଯେଉଁ ସିଝେଇଥିଲେ ଆମେ, ତାକୁ ଆମେ ବାହାର କରି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଛାଙ୍କିଦେବା ତାକୁ, ଛାଙ୍କି ଦେଇ ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଥଣ୍ଡା ହୋଇଗଲା ପରେ ଆମେ ଗୋଟେ କଣ୍ଟା ଚାମଚରେ ଏମିତି ତାକୁ, କଣ୍ଟା ଚାମଚ ସାହାଯ୍ୟରେ ଆମେ ତାକୁ ଏମିତି ଚକୁଡ଼ି ଦେବା। ଯେଉଁ ମସଲା ବାଟିକି ରଖିଥିଲି, ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ସେଥିରୁ ଆମେ 2 ଚାମଚ ଦେବା। ଆଉ ଛୋଟ ଛୋଟ ପିଆଜ କାଟି ରଖିଥିଲି, ତାକୁ ମିଶାଇ ଆମେ ଏମିତି ଚକୁଡ଼ି ଦେବା। ଦେଖନ୍ତୁ, ମୁଁ ଏଟାକୁ ଚକୁଡ଼ି ରଖିଦେଲି। ମୁଁ ନେଇଛି ଏଥିରେ କିଛି ପାମ୍ପଡ଼, ମିଡ଼ିୟମ୍ ସାଇଜ୍ ପାମ୍ପଡ଼, ମସଲା ପାମ୍ପଡ଼ ନେଇଛି। ଆପଣ ଚାହିଁଲେ ପ୍ଲେନ୍ ପାମ୍ପଡ଼ ନେଇପାରିବେ। ଆମେ ପାମ୍ପଡ଼ଟାକୁ ପ୍ରଥମେ ଧୋଇଦେବା। କିଛି ପାଣିରେ ଧୋଇ ତାକୁ ଆମେ ଗୋଟେ ଥାଳିରେ ରଖିଦେବା। ଏଇ ଯେଉଁ ଚକୁଡ଼ି ରଖିଥିଲେ ପଣସ କଠା ଆଳୁକୁ, ଆମେ ସେଥିରେ ପୋର ହିସାବରେ ଦେଇଦେବା। 2 ଚାମଚ ଦେଲି ତାକୁ। ଦେଖନ୍ତୁ, ମୁଁ କେମିତି ତାକୁ ଏମିତି ଚାରିପଟ ସାଇଡ଼ରୁ ମୋଡ଼ିଦେବା ଆମଲେଟ୍ ଆକାରରେ। ଦୁଇ ପଟ ଏମିତି, ସେପଟ ଦୁଇ ପଟ ଏମିତି ମୋଡ଼ିଦେବା। ଦେଖନ୍ତୁ, ମୁଁ ଯେମିତି ମୋଡ଼ୁଛି ସେମିତି ମୋଡ଼ିଦେବେ। ଆମଲେଟ୍ ଆକାରର ଆମେ ୟାକୁ ତିଆରି କରିଦେବା। ଦେଖନ୍ତୁ, କରିଦେଲି। ଏମିତି ମୁଁ 4 5ଟି କରିଦେଇଛି। ଏକା ସାଙ୍ଗରେ କଲେ ସବୁ ଲାଗିଯିବ, ସେଥିପାଇଁ ଅଳ୍ପ ଅଳ୍ପ କରି ଭାଜିଦେବା। ତେଲ କଡ଼େଇରେ, ଫ୍ରାଏ ପ୍ୟାନ୍ରେ ଆମେ ତେଲ ଗରମ କରି ସେଥି ଏଇଟାକୁ, ସେ ଆମଲେଟ୍ ଗୁଡ଼ିକୁ ଭାଜିଦେବା। ତେଲ ଗରମ ହୋଇଗଲେ ଆମେ ଗୋଟେ ଗୋଟେ ପକାଇ ସେଥିରେ ଆମେ ଭାଜିଦେବା। ବେଶୀ ସମୟ ରଖିବେନି, ବେଶୀ ସମୟ ରଖିଲେ ଲାଗିଯିବ। ସଙ୍ଗେ ସଙ୍ଗେ କରିବା ପରେ ପରେ ଆମେ ଭାଜିଦେବା ତାକୁ। ଦେଖନ୍ତୁ, ମୋର ଲାଲ ହେଇ ଆସିଲାଣି। ଦୁଇ ପଟ ସାଇଡ଼୍ ଏମିତି ଓଲଟେଇ ଓଲଟେଇ ଆମେ ତାକୁ ଭାଜିଦେବା। ଯେଉଁ କଡ଼େଇରେ ଆମେ ଆଳୁ ଭାଜିଥିଲେ, ସେଇ କଡ଼େଇରେ ଆଉ କିଛି ତେଲ ଦେଇ ଆମେ ଗରମ ମସଲା, ତେଜପତ୍ର ସେଥିରେ ଦେଇଦେବା ଆଉ ଗୋଟେ ଚାମଚ ଜିରା ଦେଇଦେବା। ଜିରାଟି ଫୁଟି ଆସିଲେ ଆମେ ସେଥିରେ ପିଆଜ ଦେଇଦେବା। ପିଆଜଟି ଦେଇ ଆମେ ଭଲକି ପିଆଜଟି ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟି ଆମର ଲାଲ ହୋଇ ଆସିଲାଣି। ଏଥର ଆମେ ବାଟିକି ରଖିଥିବା ଯେଉଁ ମସଲା, ସେ ମସଲା ଟିକେ ଆମେ ଦେଇଦେବା। ଅଦା, ରସୁଣ, ଜିରା, ଲଙ୍କା ପେଷ୍ଟ ଟିକେ ଆମେ ଦେଇଦେବା। ମସଲା ଟିକେ ଭଲକି ଜରି ଆସିଲେ ଆମେ ସେଥିରେ ଜିରା ଗୁଣ୍ଡ ଆଉ କିଛି ଧଣିଆ ଗୁଣ୍ଡ ଦେବା ଆଉ ଟମାଟୋ ଯେଉଁ ପିଉରି କରି ରଖିଥିବା, ଗ୍ରାଇଣ୍ଡିଙ୍ଗ କରି, ସେଟାକୁ ସେଥିରେ ଦେଇଦେବା। ଦେଇ ଭଲକି ଆମେ କଷିବା ଆଉ ଗୋଟେ ଚାମଚ ହଳଦୀ ଦେବା। ଲଙ୍କା ତ ମୁଁ ପ୍ରଥମରୁ ବାଟି ଦେଇଥିଲି ନା, ଆଉ ସେଥିପାଇଁ ଦେଲିନି। ଆମ ଘରେ ଛୋଟ ଛୁଆ ଅଛନ୍ତି ଆଉ ଲଙ୍କା ବେଶୀ ଖାଆନ୍ତି ନାହିଁ, ସେଥିପାଇଁ ମୁଁ ବେଶୀ ଲଙ୍କା ଗୁଣ୍ଡ ଦେଲି ନାହିଁ। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ଦେଇପାରିବେ, କଲର୍ ବି ଭଲ ଦେଖାଯିବ। ଦେଖନ୍ତୁ, ଆଳୁକୁ ଭାଜିକି ରଖିଥିଲି ଯେଉଁ, ସେଥିରେ ମୁଁ ମସଲା ସହ ଭଲକି ଟିକେ କଷିଦେବି। ଭଲକି କଷି ଆସି ହୋଇଗଲା ପରେ ଆମେ ସେଥିରେ ପାଣି ଦେଇଦେବା। ପାଣି ଟିକେ ଭଲକି ଫୁଟି ହୋଇ ଆସିଲେ ଆମେ ସେଥିରେ ଅଳ୍ପ ଲୁଣ ଦେବା ପରିମାଣ ମୁତାବକ, ଆଉ ସେଥିରେ ଯେଉଁ ଆମଲେଟ୍ ଭାଜିକି ରଖିଥିବା ସେଥିରେ ଆମେ ଗୋଟେ ଗୋଟେ ଦେଇଦେବା, ପକାଇଦେବା। ତାକୁ ଭଲକି ଆମେ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ସବୁ ଆମଲେଟ୍ ଦେଇଦେଲି। ଏଥର ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ଗରମ ମସଲା ଟିକେ ଦେଇଦେଲି। ଏଥର ଆମର ପ୍ରସ୍ତୁତ ହୋଇଗଲା ପଣସ କଠା।